ଏଇଟା ମତେ ୱାଲ୍ ମେଡାଲ୍ ହାସିଲ କଲି। ତା ସହିତ ଖୁସିର କଥା ଯେ ମୋ ନିଜ ରେକର୍ଡ଼ ମଧ୍ୟ ଭଙ୍ଗ କଲି, ଯେଉଁଟାକି ଗେମ୍ର ରେକର୍ଡ଼ ଥିଲା ଆଗରୁ 11.56 ହେବ, ବର୍ତ୍ତମାନ 11.49 କଲି। ଆଉ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ଆଉ ବିଟ ଖଣ୍ଡର ଅଛି ସମସ୍ତଙ୍କୁ, କେନ୍ଦ୍ର ସରକାରଙ୍କୁ। ଏତେ ସୁନ୍ଦର ମେଡ଼ା କମ୍ପିଟିସନ୍ ଏଠି କଲେ, ଏ ଖେଲୋ ଇଣ୍ଡିଆ ଗେମ୍, ଏଥିରେ 7ଟା କମ୍ପିଟିସନ୍ ଥିଲା। ଆଉ 40 ଉର୍ଦ୍ଧ ପିଲା ପାର୍ଟିସିପେଟ୍ କରିଥିଲେ, ଆଉ ନିଜ ନିଜ ଦକ୍ଷତା ସମସ୍ତେ ଦେଖେଇଲେ। ଆଉ ମୁଁ ବେଶୀ କଲି ପ୍ରଥମ ଥର ପାଇଁ 100 ମିଟର ଗୋଲ୍ଡ ମେଡ଼ାଲ୍ ହାସିଲ କଲି, ମୋତେ ବହୁତ ଖୁସି ଲାଗିଲା। ଏଇ ଖେଲୋ ଇଣ୍ଡିଆ ସ୍କିମ୍ ମାଧ୍ୟମରେ ଅନେକ ପିଲାଙ୍କୁ ସପୋର୍ଟ ମିଳିବ, ହେଲ୍ପ ମିଳିବ, ଯେଉଁମାନେ ଆଗକୁ ବଢ଼ିବା ପାଇଁ ଚାହିଁବେ ସପୋର୍ଟ ମଧ୍ୟ ମିଳିବ। ଆଉ ସବୁଠୁ ବଡ଼ କଥା ହେଉଛି ସ୍ପୋର୍ଟସ୍ କ୍ୟାପିଟାଲ୍ ଭୁବନେଶ୍ୱର, ଏବେ ସ୍ପୋର୍ଟସ୍ ହବ୍ ହେଇଯାଇଛି ଓଡ଼ିଶା। ଆଉ ଓଡ଼ିଶା କହିଲେ ଆଗକୁ ଲୋକମାନେ ଚିହ୍ନିବା ସମସ୍ତେ ଚିହ୍ନିଛନ୍ତି, ବହୁତ ଖୁସି ଲାଗୁଛି। କାରଣ ଓଡ଼ିଶା ପାର୍ଟିସିପେଟ୍ କରିବି, ଓଡ଼ିଶା ଆଶାରେ କେମିତି ଗୋଲ୍ଡ ମେଡ଼ାଲ୍ ନେଇ ରାଜ୍ୟ ଗର୍ବ କରିବେ।